ଗତକାଲି ଘଟିଥିବା ଟ୍ରେନ୍ ଦୁର୍ଘଟଣାକୁ ନେଇକି ଯେଉଁଭଳି ଭାବେ ସମଗ୍ର ଓଡ଼ିଶା ଦୁଃଖ ପ୍ରକାଶ କରିଥିବା ବେଳେ ସମଗ୍ର ଜନସାଧାରଣ ଭୟଭୀତ ଥିବା ବେଳେ କେଉଁଠି ନା କେଉଁଠି ଏଠି ମଧ୍ୟ ଯେଉଁଭଳି ଭାବେ ଷ୍ଟେସନ୍ ଦେଖୁଥିଲେ, ଷ୍ଟେସନ୍ର ଚିତ୍ର ମଧ୍ୟ ଭୁବନେଶ୍ୱର ଦେଖୁଥିଲେ, ଯେଉଁମାନେ ଆସିଛନ୍ତି ଦୂରଦୂରାନ୍ତରୁ କେମିତି ଯିବେ ପାଇଁ ଯିବେ ତାଙ୍କ ଗନ୍ତବ୍ୟସ୍ଥଳ ବା ନିଜ ଯେଉଁ ଜାଗାକୁ ଆସିଥିଲେ ସେମାନେ ଯେଉଁଠିକି ଯିବେ ତା ପାଇଁ ମଧ୍ୟ ଦୁଃଖ ପ୍ରକାଶ କରିଥିବା ବେଳେ କେମିତି ପହଞ୍ଚିବେ ତା ପାଇଁ ମଧ୍ୟ ଦୁଃଖ ରହିଥିବା ବେଳେ କେଉଁଠି ନା କେଉଁଠି ଏ ଯେଉଁ ଓଡ଼ିଶାରେ ଏଭଳି ଏଡ଼ ବଡ଼ ଘଟଣା ଘଟିଲା ତା ପାଇଁ ଯେଉଁ ଦୁର୍ଘଟଣା କେବେ ଘଟିନଥିଲା ତାହା ପ୍ରଥମଥର ପାଇଁ ଘଟିଛି, ତା ନେଇକି ମଧ୍ୟ ସମଗ୍ର ଓଡ଼ିଶାରେ ମଧ୍ୟ ଶୋକର ଛାୟା ଖୋଲିଯାଇଛି। ଏବଂ ଯାହା ଘଟଣା ଘଟିଥିଲା 300ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିବା ବେଳେ ଘଟଣାରେ 900ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଆହତ ହୋଇଛନ୍ତି। ଏବଂ ଇଏ ଗୋଟେ ଚିତ୍ର ଆପଣ ଆମକୁ ଦେଖାଇବା ପାଇଁ ଚାହିଁବୁ, ଯେଉଁ ଲୋୟର ପିଏମ୍ଜି ରହିଛି, ଧାରଣାସ୍ଥଳ ରହିଛି, ଲୋକମାନେ ଯେଉଁମାନେ ନିଜର ନ୍ୟାଯ୍ୟ ଦାବି ଏବଂ ହକ୍ ପାଇଁ ଯେଉଁମାନେ ରାଜରାସ୍ତାରେ ଆସି ବସିଛନ୍ତି ସେମାନେ ମଧ୍ୟ ଏ ଘଟଣାକୁ ଦେଖି ଦୁଃଖ ପ୍ରକାଶ କରିବା ସହିତ ନିରବ ପ୍ରାର୍ଥନ କରିଛନ୍ତି। ଆମେ ସିଧାସଳଖ କଥା ହେବା କିଭଳି ଭାବେ ଏଠି ଆନ୍ଦୋଳନକାରୀମାନେ ଯେଉଁମାନେ ନିଜର ହକ୍ ପାଇଁ ଆସୁଛନ୍ତି, ନିଜର ହକ୍ ପାଇଁ ବା ନ୍ୟାଯ୍ୟ ଦାବି ପାଇଁ ଯେଉଁମାନେ ଏଠି ଆସିଛନ୍ତି ବା ନିଜର ସରକାରଙ୍କୁ ଜଣାଇବା ପାଇଁ ଦାବି ଆସିଥିଲେ ସେମାନେ ଆଜି ନିରବ ପ୍ରାର୍ଥନା କରୁଛନ୍ତି, କାରଣ ଓଡ଼ିଶା ପାଇଁ ଏକ ପ୍ରଥମ ଥର ପାଇଁ ଗୋଟେ ବିରାଟ ଘଟଣା ଘଟିଛି। ସାର୍ କ'ଣ କହିବେ ଆପଣ, ଆନ୍ଦୋଳନକାରୀମାନେ ଏଠି ଆସୁଛନ୍ତି ନିଜର ଦାବି ଜଣାଇବା ପାଇଁ ଆସିଥିଲେ, ଆଜି ନିରବ ପ୍ରାର୍ଥନା? ଆମେ ଆଜି ଧନ୍ଦାମୂଳକ ପ୍ରଶିକ୍ଷକ ସଂଘ ତରଫରୁ ଧାରଣାର ଆଜି ଷଷ୍ଠ ଦିବସ, ତ ଧାରଣା ତ ବସିବା କଥା, ସରକାରଙ୍କର ନିର୍ଦ୍ଦିଷ୍ଟ ନିୟମାବଳୀ ପ୍ରଥା ଅଛି ଏବଂ ଗଣତାନ୍ତ୍ରିକ ଉପାୟରେ ଆମେ ସମସ୍ତେ ଧାରଣା ଦେଇପାରିବା ବା ପ୍ରୋଟେଷ୍ଟ କରିପାରିବା, କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଆମେ ଯେଉଁ ଶୋକସନ୍ତପ୍ତ ପରିବାର ଅଛନ୍ତି, ଯେଉଁ ଦୁର୍ଘଟଣା କାଲି ଘଟିଯାଇଛି, ଆମେ ମଧ୍ୟ ସେ ଜାଗାରେ ଥିଲୁ। ମାନ୍ୟବର ମନ୍ତ୍ରୀଙ୍କର ଜନ୍ମଦିବସ ହିସାବରେ ଆମେ ରକ୍ତଦାନ ଶିବିରରେ ଯାଇକି ଯୋଗ ଦେଇଥିଲୁ, 17ରୁ 18 ଜଣ ସେଠି ରକ୍ତ ଦେଇଥିଲୁ ଏବଂ ଆମେ ସେ ଜାଗାରେ ମଧ୍ୟ ପହଞ୍ଚିଥିଲୁ। ଯେଉଁ ପରିବାର 250ରୁ ଅଧିକ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁ 1000ରୁ ଅଧିକ ଜଣ ଆହତ ହୋଇଛନ୍ତି, ସେମାନଙ୍କ ପରିବାରର ଆଶୁ ଆରୋଗ୍ୟ କାମନା କରିବା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି। ଗୋଟେ ଓଡ଼ିଶା ପାଇଁ ଗୋଟେ ଦୁଃଖଦ ଘଟଣା ଘଟିଛି ଗତକାଲି, ଯେଉଁଭଳି ଘଟଣା ଘଟିଛି ଓଡ଼ିଶାବାସୀଙ୍କ ଅଧିକରୁ ଅଧିକ ଲୋକଙ୍କର ଗୁରୁତର ଆହତ ହୋଇଛନ୍ତି, 900ରୁ ଉର୍ଦ୍ଧ୍ୱ ଲୋକ, କେମିତି ଦେଖୁଛନ୍ତି? ବହୁତ ମର୍ମନ୍ତୁଦ ଦୁଃଖଦ କଥା ଏଇଟା ଘଟଣା, ପ୍ରଥମେ ଓଡ଼ିଶା ଏଇଟା ବିରଳ ପ୍ରଥମ ଥର ଘଟିଲା। ଆମେ ସେ ସ୍ପଟରେ ମଧ୍ୟ ଥିଲୁ, ସେଠି ଯାଇକି ଆସୁଥିଲୁ, କ୍ରସ୍ କରୁଥିଲୁ, ଦେଖିଥିଲୁ ସେଇ ସମୟରେ ରାସ୍ତାରେ ବହୁତ ଜାମ୍ ହେଇଥିଲା। ପ୍ରତ୍ୟେକ ସେକେଣ୍ଡରେ ମାନେ 2 ସେକେଣ୍ଡରେ ଆଉ ଯେତେ ଯେତେ ଯାଉଥିଲୁ ଆମ୍ବୁଲାନ୍ସ ଯେଉଁ ଭାବରେ ଭୁଆଁ ଚାଲିଥିଲା, ସେଠୁ ଆମେ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଥିଲୁ ଏ ଦୃଶ୍ୟକୁ। ଆଉ ଆମ ସମଙ୍ଗ ତରଫରୁ ଆମେ ଷଷ୍ଠ ଦିନ ଆଜି ଧାରଣାରେ ବସିଛୁ, କିନ୍ତୁ ଦୁଃଖରେ ବସିଛୁ, ଆମ ଦାବି ପାଇଁ ବି ଦୁଃଖିତ, ଦାବି ପୂରଣ ହେଉନି ପାଇଁ ସେଥିପାଇଁ ବି ଦୁଃଖିତ, ଏବଂ ଯେଉଁ ଦୁର୍ଘଟଣା ଘଟିଯାଇଛି ଆଉ ଯେଉଁମାନଙ୍କ ମୃତ୍ୟୁ ହୋଇଛି ତାଙ୍କମାନଙ୍କ ପାଇଁ ଶୋକ ସମାବେଶ କରିଲୁ, ଏବଂ ଯେଉଁ ମାନେ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି ତାଙ୍କର ଆଶୁ ଆରୋଗ୍ୟମାନଙ୍କ ପାଇଁ କାମନା କରୁଛୁ, ଧନ୍ୟବାଦ। ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁ ଧାରଣାସ୍ଥଳରେ ରହିଛନ୍ତି ଧନ୍ଦାମୂଳକ ଶିକ୍ଷକଗଣ ଯେଉଁ ଧାରଣା ଦେଇଥିଲେ ଗତକାଲି, ଯେତେବେଳେ ଶିକ୍ଷାମନ୍ତ୍ରୀ ସୁଧା ମହାରଣୀଙ୍କ ଜନ୍ମଦିବସ ପାଳନ କରିବା ଅବସରରେ ଯେତେବେଳେ ଯାଇଥିଲେ ଏବଂ ପାଳନ ସମୟରେ ହିଁ ସେମାନେ ବ୍ଲଡ଼୍ ଦେଇଥିଲେ, ଏବଂ ଏହି ଘଟଣା ଯେତେବେଳେ ଘଟିଥିଲା ବାଲେଶ୍ୱରରେ ତାକୁ ଯାଇକି ସେଠି ଏଇ କର୍ମୀମାନେ 17ରୁ 18 ଜଣ କର୍ମୀ ଯାଇକି ସେଠି ବ୍ଲଡ଼୍ ଡୋନେସନ୍ କରିଥିଲେ, ଏବଂ ଯେଉଁ ଅନେକମାନେ ଯେଉଁ ଲୋକ ରୋଗଗ୍ରସ୍ତ ଥିଲେ ବା ଯେଉଁମାନେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବା ଦୁର୍ଘଟଣାର ଶିକାର ହୋଇଛନ୍ତି ସେମାନଙ୍କୁ ମାନେ କିଛି ପରିମାଣରେ ସାହାଯ୍ୟ କରିଥିଲେ, ଏବଂ ଏଠି ଆଜି ଧାରଣାସ୍ଥଳରେ ହିଁ ନିରବ ପ୍ରାର୍ଥନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ତୋଷ ଟିଭି।